ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର କେତୋଟି ବିଚାର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହାକୁ ସଂସାରରେ ସମସ୍ତ ମନୁଷ୍ୟ ପଢ଼ିବା ଓ ବୁଝିବା ଦରକାର, ଯାହାଦ୍ୱାରା ମାନବ ତା ଜୀବନରେ ସୁଖ, ଶାନ୍ତି ଓ ସଫଳତା ପ୍ରାପ୍ତ କରିପାରିବ। ଶ୍ରୀମଦ୍ ଭଗବତ ଗୀତାରେ ସମୁଦାୟ 18ଟି ଅଧ୍ୟାୟ ଅଛି ଏବଂ ଏହି 18 ଅଧ୍ୟାୟରେ ସମୁଦାୟ 700 ଶ୍ଳୋକ ଅଛି। ଏହାକୁ ପଢ଼ିବା ସମସ୍ତଙ୍କ ପାଇଁ ସହଜସାଧ୍ୟ ନୁହେଁ। ତେଣୁ ଏହି ଭିଡ଼ିଓରେ ଆମେ ଭଗବତ ଗୀତାର କେତୋଟି ବିଚାର ବିଷୟରେ ଆଲୋଚନା କରିବା, ଯାହାକୁ ଜାଣିବା ଦ୍ୱାରା ଆପଣ ଭଗବତ ଗୀତାର ପ୍ରକୃତ ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ତେଣୁ ଏହି ବିଚାର ଗୁଡ଼ିକୁ ଆପଣ ପ୍ରତ୍ୟେକ ଦିନ ସକାଳେ ନିଶ୍ଚୟ ଶୁଣନ୍ତୁ ଓ ଆପଣଙ୍କ ଜୀବନରେ ଗ୍ରହଣ କରନ୍ତୁ। ହେ ଅର୍ଜୁନ, ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରୁ ହିଁ ନେଲ, ଯାହା ଦେଲ ଏହିଠାରେ ହିଁ ଦେଲ। ଆଜି ଯାହା ତୁମର ବୋଲି ଭାବୁଛ, ତାହା ଆସନ୍ତାକାଲି ଅନ୍ୟ କାହାର ହୋଇଯିବ, କାରଣ ପରିବର୍ତ୍ତନ ହିଁ ସଂସାରର ନିୟମ। ହେ ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ବାସ୍ତବରେ ମୋତେ କେହି ଜାଣନ୍ତି ନାହିଁ। ଇତିହାସ କହେ ଗତକାଲି ସୁଖ ଥିଲା, ବିଜ୍ଞାନ କହେ ଆସନ୍ତାକାଲି ସୁଖ ଅଛି, କିନ୍ତୁ ଧର୍ମ କହେ ଯଦି ମନ ସତ ଏବଂ ହୃଦୟ ଭଲ, ତେବେ ପ୍ରତ୍ୟେକ ଦିନ ସୁଖ ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନ କରି ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ମ କରିବା ଉଚିତ। ଯେପରି ଅନ୍ଧକାରରେ ଆଲୋକର ଜ୍ୟୋତି ଝଲସି ଉଠେ, ଠିକ୍ ସେହିପରି ସତ୍ୟର ଜ୍ୟୋତି ମଧ୍ୟ କଦାପି ମଳିନ ହୁଏ ନାହିଁ। ତେଣୁ ମନୁଷ୍ୟକୁ ସର୍ବଦା ସତ୍ ମାର୍ଗ ଅନୁସରଣ କରିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର ଅଭାବ ଥାଏ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ ଜୀବନରେ କେବେ ବି ଆନନ୍ଦ ଏବଂ ସଫଳତା ପ୍ରାପ୍ତ କରିପାରିନଥାଏ। ମନୁଷ୍ୟ ଏହି ପୃଥିବୀକୁ କେବଳ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଛି। ଯେଉଁ ମନୁଷ୍ୟ ଜ୍ଞାନ ପ୍ରାପ୍ତ କରେ ନାହିଁ, ସେ ମୃତ ବ୍ୟକ୍ତି ସହ ସମାନ। ନା ଏହି ଶରୀରଟି ତୁମର, ନା ତୁମେ ଏହି ଶରୀରର ମାଲିକ। ଏହି ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ। ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ ଦିନେ ଏହି ଶରୀର ଏହି ପଞ୍ଚତତ୍ତ୍ୱରେ ଲୀନ ହୋଇଯିବେ। ସତ୍ୟ କଦାପି ଦାବି କରେ ନାହିଁ ଯେ ମୁଁ ସତ୍ୟ, କିନ୍ତୁ ମିଥ୍ୟା ସର୍ବଦା ଦାବି କରେ ଯେ ମୁଁ ହିଁ ସତ୍ୟ ଅଟେ। ଯେପରି ମନୁଷ୍ୟ ନିଜର ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିଥାଏ, ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଧାରଣ କରିଥାଏ। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେହି ମନୁଷ୍ୟର ଶକ୍ତି ସହ କେହି ବି ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏହିସବୁ ବିଷୟରୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିବେ। କୌଣସି ବୁଦ୍ଧିମାନ ବ୍ୟକ୍ତି ଯଦି ସମ୍ପର୍କ ରଖିବା ବନ୍ଦ କରିଦିଏ, ତାହେଲେ ଜାଣିଯାଆନ୍ତୁ ତା'ର ଆତ୍ମସମ୍ମାନ ଉପରେ ଆଘାତ ଲାଗିଛି। ମନୁଷ୍ୟ ସବୁବେଳେ ନିଜ ଭାଗ୍ୟକୁ ନିନ୍ଦା କରିଥାଏ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ଭାଗ୍ୟଠାରୁ ଉଚ୍ଚ ତାହାର କର୍ମ ଅଟେ, ଯାହା ସ୍ୱୟଂ ତା ନିଜ ହାତରେ ଅଛି। ମୋହ ତାହା ଉପରେ କର ଯାହା ଉପରେ ଆପଣଙ୍କର ଅଧିକାର ଅଛି, କିନ୍ତୁ ଯାହା ଉପରେ ଆପଣଙ୍କର ଅଧିକାର ନାହିଁ, ତାହା ଉପରେ ମୋହ କରିବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ଅନ୍ୟର ଦୁଃଖକୁ ହୃଦୟଙ୍ଗମ କରିପାରନ୍ତି, ଯିଏ ହୃଦୟରୁ ଭଲ ଅଟନ୍ତି, ସେହି ମନୁଷ୍ୟକୁ ପୁଣି ଥରେ ଜନ୍ମ ମୃତ୍ୟୁ ଚକ୍ରରେ ଆସିବାକୁ ପଡ଼ିନଥାଏ। ମନୁଷ୍ୟର କର୍ମ ହିଁ ତା'ର ପରିଚୟ ଅଟେ, ନହେଲେ ଗୋଟିଏ ନାମରେ ତ ଅନେକ ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରିଥାଏ ଓ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। କ୍ରୋଧ ଭ୍ରମ ସୃଷ୍ଟି କରେ, ବୁଦ୍ଧି ଭ୍ରମରେ ବିଚଳିତ ହୁଏ। ଯେତେବେଳେ ବୁଦ୍ଧି ବିଚଳିତ ହୁଏ, ସେତେବେଳେ ତର୍କ ନଷ୍ଟ ହୋଇଯାଏ। ଯେତେବେଳେ ତର୍କ ନଷ୍ଟ ହୁଏ, ସେତେବେଳେ ମନୁଷ୍ୟର ପତନ ଆରମ୍ଭ ହୁଏ। ଆତ୍ମାର ନା ଜନ୍ମ ହୁଏ ନା ମୃତ୍ୟୁ ହୁଏ। ଆତ୍ମା ଅମର ଅଟେ। ଶରୀର ନଷ୍ଟ ହୋଇଥିଲେ ମଧ୍ୟ ଆତ୍ମା ନଷ୍ଟ ହୋଇନଥାଏ। ବିଷୟଗୁଡ଼ିକ ଚିନ୍ତା ଦ୍ୱାରା ସେଥିରୁ ମନୁଷ୍ୟକୁ ଶକ୍ତି ମିଳିଥାଏ। ସେଥିରୁ କାମନା ଜନ୍ମ ନିଏ, ଆଉ କାମନାରେ କୌଣସି ବାଧା ଉପୁଜିଲେ ମଣିଷକୁ କ୍ରୋଧ ଆସିଥାଏ। ସବୁବେଳେ ସନ୍ଦେହ କରୁଥିବା ମନୁଷ୍ୟର ପ୍ରସନ୍ନତା କେଉଁଠାରେ ନଥାଏ। ଆମର ବ୍ୟର୍ଥ ଚିନ୍ତା ଏବଂ ମନର ଭୟ ଏପରି ଏକ ରୋଗ, ଯାହାଦ୍ୱାରା ଆମର ଆତ୍ମିକ ଶକ୍ତି ନଷ୍ଟ ହୋଇଥାଏ। କର୍ମରେ ସେହି ଫସଲ ଅଟେ, ଯାହାକୁ କାଟିବାକୁ ହିଁ ପଡ଼ିଥାଏ। ସେଥିପାଇଁ ମନୁଷ୍ୟକୁ ସବୁବେଳେ ଭଲ ମଞ୍ଜି ବୁଣିବାକୁ ପଡ଼ିଥାଏ, ଯାହାଦ୍ୱାରା ଫସଲ ଭଲ ହୋଇଥାଏ। ଯାହା ହେବାର ଥାଏ ତାହା ନିଶ୍ଚୟ ହୋଇଥାଏ ଓ ଯାହା ହେବାର ନଥାଏ ତାହା କଦାପି ହୁଏ ନାହିଁ। ଏହି କଥା ଯେଉଁ ମନୁଷ୍ୟ ବୁଝିସାରିଛି, ତାକୁ କେବେ ଚିନ୍ତା ହୋଇନଥାଏ। ଯେଉଁ ମନୁଷ୍ୟ ମୃତ୍ୟୁ ସମୟରେ ମୋର ସ୍ମରଣ କରି ଶରୀର ତ୍ୟାଗ କରେ, ସେହି ମନୁଷ୍ୟ ମୋର ଧାମକୁ ପ୍ରାପ୍ତ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଲ କାର୍ଯ୍ୟ କରିବା ସତ୍ତ୍ୱେ ଲୋକମାନେ କେବଳ ତୁମର ଖରାପ କାର୍ଯ୍ୟକୁ ମନେ ରଖିଥାନ୍ତି। ତେଣୁ ଲୋକମାନେ କ'ଣ କହୁଛନ୍ତି ସେଥିପ୍ରତି ଧ୍ୟାନ ନ ଦେଇ ତୁମେ ତୁମର କର୍ମ କରି ଚାଲ। ଯେତେ ପାରିବ ସେତେ ଚୁପ୍ ରହିବା ଭଲ ଅଟେ, କାହିଁକିନା ସବୁଠାରୁ ବେଶୀ ଭୁଲ ମନୁଷ୍ୟ ତା'ର ଜିଭ ଦ୍ୱାରା ହିଁ କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯେଉଁ ମନୁଷ୍ୟ ସବୁବେଳେ ମୋର ସ୍ମରଣ କରେ କିମ୍ବା ଏକା ମନରେ ମୋର ପୂଜା କରେ, ମୁଁ ବ୍ୟକ୍ତିଗତ ଭାବରେ ସେହି ମନୁଷ୍ୟର କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ହେ ପାର୍ଥ, ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହ ଭକ୍ତି କରିନଥାନ୍ତି, ସେମାନେ ମୋତେ ପ୍ରାପ୍ତ ହୋଇପାରନ୍ତି ନାହିଁ। ଅର୍ଥାତ୍ ସେହି ମନୁଷ୍ୟ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଆସିଥାନ୍ତି। ବଦଳିଯିବା ସମୟ ସହିତ କିମ୍ବା ସମୟକୁ ବଦଳାଇବା ଶିଖ ଯାଅ ଆଉ ଶିଖିଯାଅ। ପରିସ୍ଥିତିକୁ ଦୋଷ ଦିଅ ନାହିଁ। ସବୁ ପରିସ୍ଥିତିରେ ଧୈର୍ଯ୍ୟ ଧର। ଜୀବନରେ ଆମେ କେତେ ଠିକ୍ ଓ କେତେ ଭୁଲ କେବଳ ଦୁଇଟି ଲୋକ ହିଁ ଜାଣନ୍ତି, ଏବଂ ଜଣେ ପରମାତ୍ମା ଏବଂ ଆଉ ଜଣେ ଆମର ଅନ୍ତରାତ୍ମା। କୌଣସି କାମକୁ ନେଇ ଚିନ୍ତା କରିବା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ଏତେ ବି ଚିନ୍ତା କର ନାହିଁ କି ସେହି କାମ ହିଁ ବିଗିଡ଼ିଯିବ। ସତ୍ ମାର୍ଗରେ କରିଥିବା କର୍ମ କେବେ ବ୍ୟର୍ଥ ଯାଏ ନାହିଁ, ତା'ର ଫଳ ମନୁଷ୍ୟକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ମନୁଷ୍ୟର ଭାଗ୍ୟ ଗଠନ କରିନଥାଏ, ମନୁଷ୍ୟ ତା'ର ନିଜର ଭାଗ୍ୟ ନିଜେ ଗଢ଼ିଥାଏ। ଆଜି ଆପଣଙ୍କ ପାଖରେ ଯାହା ବି ଅଛି, ତାହା ଆପଣଙ୍କର କରିଥିବା ପୂର୍ବକର୍ମର ଫଳ ଅଟେ। ଆପଣ ଆଜି ଯାହା ବି କର୍ମ କରିଛନ୍ତି, ତାହାର ଫଳ ଆସନ୍ତାକାଲି ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। କୌଣସି ମନୁଷ୍ୟ ନୁହେଁ, ତା'ର କର୍ମ ଭଲ କିମ୍ବା ଖରାପ ହୋଇଥାଏ। ଯେମିତି ମନୁଷ୍ୟର କର୍ମ, ସେହିପରି ତା'ର ଫଳପ୍ରାପ୍ତି ହୋଇଥାଏ। ତୁମର କେବଳ କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ପ୍ରତି ତୁମର ଅଧିକାର ନାହିଁ। ସମୟ ପୂର୍ବରୁ ଓ ଭାଗ୍ୟଠାରୁ ଅଧିକ କାହାକୁ ବି ମିଳିନଥାଏ, କିନ୍ତୁ ଏହାକୁ ହାସଲ କରିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। ତୁମେ ନିଜର କର୍ମର ଫଳର କାରଣ ନୁହଁ କିମ୍ବା କର୍ମଠାରୁ ତୁମେ ଦୂରେଇ ଯାଇ ପାରିବ ନାହିଁ। ସଠିକ୍ କର୍ମ ତାହା ନୁହେଁ ଯାହାର ଫଳାଫଳ ସର୍ବଦା ଠିକ୍। ସଠିକ୍ କର୍ମ ହେଉଛି ଯାହାର ଉଦ୍ଦେଶ୍ୟ କଦାପି ଭୁଲ ହୋଇନଥାଏ। ସଂସାରରେ କୌଣସି ମନୁଷ୍ୟ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ଯୋଡ଼ି ରଖିବା ଉଚିତ। କାହାର ଜୀବନକୁ ନକଲ କରି ବଞ୍ଚିବା ଅପେକ୍ଷା ଆପଣ ନିଜକୁ ନିଜେ ଚିହ୍ନି ପୂର୍ଣ୍ଣ ରୂପରେ ବଞ୍ଚିବା ସଠିକ୍ ନିଷ୍ପତ୍ତି ଅଟେ। ଯେପରି ପ୍ରାକୃତିକ ପାଣିପାଗରେ ପରିବର୍ତ୍ତନ ଆସିଥାଏ, ଠିକ୍ ସେହିପରି ଜୀବନରେ ମଧ୍ୟ ସୁଖ ଦୁଃଖ ଆସିଥାଏ ଓ ଏହା କଦାପି ସ୍ଥାୟୀ ରହେ ନାହିଁ। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ବର୍ତ୍ତମାନର ବଞ୍ଚିବା ହିଁ ଶ୍ରେୟସ୍କର ଅଟେ। ଜୀବନରେ ସବୁଠାରୁ ବଡ଼ ଭୁଲ ସେଇଟା ଅଟେ, ଯେଉଁ ଭୁଲର ଆମେ କିଛି ଶିଖିପାରୁନାହିଁ। ଆମର ମନ ଦୁର୍ବଳ ହେଲେ ପରିସ୍ଥିତି ସମସ୍ୟାରେ ପରିଣତ ହୋଇଯାଏ, ଆଉ ଯେତେବେଳେ ଆମର ମନ ସ୍ଥିର ଥାଏ, ସେତେବେଳେ ପରିସ୍ଥିତିର ସମାଧାନ ଆପେ ଆପେ ମିଳିଯାଏ। ଆଉ ଯେତେବେଳେ ଆମର ମନ ମଜବୁତ ହୋଇଥାଏ, ସେତେବେଳେ ପରିସ୍ଥିତି ସୁଯୋଗରେ ପରିଣତ ହୋଇଥାଏ। ତାହାକୁ ଭୟ କର ନାହିଁ ଯାହା ସତ୍ୟ ନୁହଁ, ନା କେବେ ଥିଲା ନା କେବେ ଅଛି। ଯାହା ସତ୍ୟ ତାହା ସବୁବେଳେ ଥିଲା ଓ ସବୁବେଳେ ରହିବ, ଆଉ ସତ୍ୟକୁ କେବେ ନଷ୍ଟ କରାଯାଇ ପାରିବ ନାହିଁ। ମାନବର ମାନବିକତା ସେତେବେଳେ ମରିଯାଏ, ଯେତେବେଳେ ଅନ୍ୟର ଦୁଃଖ ଦେଖି ତାକୁ ହସ ଲାଗିଥାଏ। ହେ ମନୁଷ୍ୟ, ଶରୀରରେ ରହୁଥିବା ଆତ୍ମାକୁ କେବେ ବଦ୍ଧ କରାଯାଇ ନପାରେ, ଅର୍ଥାତ୍ ତୁମେ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନୁହେଁ। ସମୟ ଏହା ଶିଖାଇଥାଏ ଯେ ଜୀବନ କାହାର ଅପେକ୍ଷା କରେ ନାହିଁ ନା କାହା ପାଇଁ ଅଟକିଥାଏ। ଜୀବନ ତାହା ସହ ଖେଳିଥାଏ ଯେଉଁ ଖେଳାଳି ଭଲ ଖେଳିଥାଏ। ପୀଡ଼ା ସମସ୍ତଙ୍କର ଏକ ପ୍ରକାର ଅଟେ, କିନ୍ତୁ ଧୈର୍ଯ୍ୟ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। କେହି ହତାଶ ହୋଇ ହାରିଯାଏ ତ କେହି ସଂଘର୍ଷ କରି ଜିତିଯାଏ। ମନୁଷ୍ୟକୁ ତା'ର ସମ୍ଭାବିତ କର୍ମର ପରିଣାମରୁ ପ୍ରାପ୍ତ ହୋଇଥିବା ବିଜୟ ପରାଜୟ, ଲାଭ ହାନି, ପ୍ରସନ୍ନତା କିମ୍ବା ଦୁଃଖ ଇତ୍ୟାଦି ବିଷୟରେ ଭାବି ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ଯଦି ଆପଣ କରିଥିବା ଭୁଲରେ କିଛି ଶିଖିପାରିଲେ, ତେବେ ଏହି ଭୁଲ ଆପଣଙ୍କ ପାଇଁ ସିଡ଼ି ସଦୃଶ ଅଟେ, ଆଉ ଯଦି ନ ଶିଖିପାରିଲେ ତେବେ ଏହି ଭୁଲ ସମୁଦ୍ର ସଦୃଶ ଅଟେ। ତେଣୁ ନିର୍ଣ୍ଣୟ ଆପଣଙ୍କ ହାତରେ। ଅଧିକ ଖୁସି ଥିବା ସମୟରେ କିମ୍ବା ବହୁତ ଦୁଃଖୀ ଥିବା ସମୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାକୁ ଦିଏ ନାହିଁ। ସମସ୍ୟା ବି ଏତେ ଶକ୍ତିଶାଳୀ ହୋଇନଥାଏ ଯାହା ଆମେ ଭାବିଥାଉ। କେବେ ଶୁଣିଛନ୍ତି କି ଅନ୍ଧାର ଆଲୋକରେ ଆସିବାକୁ ହିଁ ଦେଲା ନାହିଁ? ଭୁଲକୁ ଖୋଜିବା ଭୁଲ ନୁହେଁ, କେବଳ ଆରମ୍ଭ ନିଜଠାରୁ ହିଁ ହେବା ଦରକାର। ଜରୁରୀ ନୁହେଁ ସର୍ବଦା ଆପଣଙ୍କ କଥାକୁ ଠିକ୍ ବୋଲି ଧରାଯିବ, ସେଥିପାଇଁ ବେଳେବେଳେ ଚୁପ୍ ରହିବା ହିଁ ଠିକ୍ ହୋଇଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବ୍ୟକ୍ତି ରାୟ ବଦଳି ଯାଇଥାଏ। ଆପଣଙ୍କର ବିଜୟ ପରାଜୟ ଆପଣଙ୍କର ମନର ଭାବନା ଉପରେ ନିର୍ଭର କରିଥାଏ। ସେଥିପାଇଁ ଯଦି ମାନିନେବେ ତେବେ ପରାଜୟ, ଆଉ ଯଦି ନ ମାନିବେ ତେବେ ବିଜୟ ସୁନିଶ୍ଚିତ। ସବୁଠାରୁ ବୁଦ୍ଧିମତା ଓ ସ୍ଥିର ବୁଦ୍ଧିବାଲା ସେ ହୋଇଥାଏ ଯେ ସଫଳତା ମିଳିଲା ପରେ ଅହଙ୍କାର କରିନଥାଏ, ବିଫଳତା ମିଳିଲା ପରେ ଦୁଃଖ କରିନଥାଏ। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ ଅଟନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, please like, share and subscribe କରନ୍ତୁ। ଏହାକୁ ନିଶ୍ଚିତ ଶୁଣନ୍ତୁ। ଜୟ ଜଗନ୍ନାଥ।